ପମ୍ଫ୍ରେଟ୍ ବା ପାମ୍ପଲେଟ୍ ମାଛଟି ଖାଇବାକୁ ଯେମିତି ସୁଆଦିଆ, ଶରୀର ପାଇଁ ମଧ୍ୟ ସେମିତି ଉପକାରୀ। ଏହା ପ୍ରୋଟିନ୍, ଓମେଗା 3, କ୍ୟାଲସିୟମ୍, ଭିଟାମିନ୍ ଡି, ଭିଟାମିନ୍ ବି 12ରେ ପରିପୂର୍ଣ୍ଣ। ଆଉ ଗୋଟେ ଏହାର ଖାସିୟତ ହେଲା, ଏହା ବାକି ମାଛ ପରି ଆଇଁଷିଆ ସ୍ମେଲ୍ ହୋଇନଥାଏ। ତାହେଲେ ଆଜି ଆସନ୍ତୁ, ମୁଁ ଏହାର ଗୋଟେ ସହଜ ଆଉ ସୁଆଦିଆ ରେସିପିଟି ଆପଣଙ୍କୁ କରିକି ଦେଖେଇବି। ନମସ୍କାର, ମୁଁ ପ୍ରିୟଙ୍କା, ମୋର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ତାହେଲେ ଆସନ୍ତୁ, ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ମୁଁ ପାମ୍ପଲେଟ୍ ମାଛ 1 କେଜି ନେଇଯାଇଛି। ତାକୁ ଭଲ ଭାବରେ ସଫା କରି ନେଇଯାଇଛି ଆଉ ତାର ଦେଖନ୍ତୁ, ତା ବଡ଼ିରେ ଏମିତି କଟ୍ ଲଗେଇ ଦେଇଛି। ଆଉ ସେଥିରେ ମୁଁ ଏବେ ମ୍ୟାରିନେସନ୍ ପାଇଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ 1 ଚାମଚ ମୁଁ ସୋରିଷ ତେଲ ଦେଇଦେଉଛି। ଏଠି ସୋରିଷ ତେଲ ଦେବାର କାରଣ ହେଲା, ଆମେ ଯେଉଁ ଗୁଣ୍ଡ ମସଲା ଏଠି ମ୍ୟାରିନେସନ୍ ପାଇଁ ୟୁଜ୍ କଲେ, ସେଇଟା ଭଲସେ କୋଟିଂ ହେଇକି ମାଛ ଦେହରେ ଲାଗିପାରିବ। ଏବେ ଏସବୁକୁ ଆମେ ଭଲରେ ହାତ ସାହାଯ୍ୟରେ ମାଛ ଦେହରେ ବୋଳିଦେବା। ଦେଖନ୍ତୁ, ମୁଁ ତାକୁ ଆଗ ପଛ କରିକି ପୁରା ଭଲ ଭାବରେ ସେ କୋଟିଂକୁ ଲଗେଇ ଦେଉଛି। ଏଇଠି ମାଛ ଦେହରେ ବି ମୁଁ ଯେଉଁ କଟ୍ ଲଗେଇଛି, ଦେଖନ୍ତୁ, ସେଥିରେ ବି ଭଲ ଭାବରେ ମସଲାଟା ଭେଦି ପାରିବ ତା ଭିତରକୁ ଆଉ ଖାଇଲା ବେଳେ ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ଏ ଦୁଇ ପଟ ଯାକ ପୁରା ମସଲା କୋଟିଂ ବଢ଼ିଆ ସେ ହେଇଗଲା। ଏବେ ଆମେ ତାକୁ 10ରୁ 15 ମିନିଟ୍ ରଖିଦେବା। ତାପରେ ଆମେ କଡ଼େଇରେ ତେଲ ଗରମ କରିବା, ସୋରିଷ ତେଲ, ଆଉ ସେ ଫିସ୍କୁ ଫ୍ରାଏ କରିବା। ଏଇ ଫିସ୍ଟାକୁ ବେଶୀ ଫ୍ରାଏ କରିବା ବି ଦରକାର ନାହିଁ। ତେଲଟା ଗୋଟେ ସବୁବେଳେ ଟିପ୍ସ ମନେ ରଖିବେ, ଯେତେବେଳେ ଆପଣ ମାଛ ଭାଜୁଛନ୍ତି, ତେଲଟାକୁ ପ୍ରଥମେ ପୁରା ଭଲସେ ଗରମ ହେବା ପାଇଁ ଛାଡ଼ିଦେବେ, ତାପରେ ଯାଇକି ମାଛ ଦେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ବନେଇବି। ଏଇଠି ମୁଁ ଧଳା ସୋରିଷ 2 ଚାମଚ ନେଇଛି, କଳା ସୋରିଷ 1 ଚାମଚ ନେଇଛି ଆଉ ପୋସ୍ତ 2 ଚାମଚ ନେଇଛି। ଏଇଟାକୁ ପ୍ରଥମେ ଆମେ ଶୁଖିଲା ଭାବରେ ବ୍ଲେଣ୍ଡିଂ ଜାର୍ରେ ଭଲସେ ଶୁଖିଲାରେ ଗୁଣ୍ଡ କରି ନେବା, ଯାହାଫଳରେ କି ଭଲସେ ଏଇଟା ପାଉଡ଼ର ଫର୍ମକୁ ପଳେଇ ଆସିବ। ତାପରେ ଆମେ ଏଠି ଗୋଟେ ଲଙ୍କା ଦେଇଦେବା, କଞ୍ଚା ଲଙ୍କା, ଟିକେ ଲୁଣ ଦେଇଦେବା ଆଉ ବଡ଼ ଚାମଚରେ 1 ଚାମଚ ଦହି ଦେଇଦେବା ଆଉ ଟିକେ ପାଣି ଦେଇକି ପୁଣି ବ୍ଲେଣ୍ଡିଂ ଜାର୍ରେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ମାଛଟା ଆମର ହେଇଗଲାଣି। ଆମେ ମାଛକୁ ବେଶୀ ବି କଡ଼ା ଭଜା କରିବା ଦରକାର ନାହିଁ। ଖାଲି ତାର ସ୍କିନ୍ଟା ଟିକେ କୁକ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଭାଜିବା। ତାପରେ ଆମେ ମାଛକୁ କାଢ଼ି ନେଇଯିବା ଆଉ ତାକୁ ସାଇଡ଼ରେ ଗୋଟେ ପ୍ଲେଟ୍ରେ ରଖି ନେଇଯିବା। ଆପଣ ଏଇଠି ଚାହିଁଲେ ଆଳୁର ୟୁଜ୍ କରିପାରିବେ। ମୁଁ ଏଇଟା ଆଳୁ ବିନା କରିଛି। ତାପରେ ଆମେ ସେଇ ତେଲରେ ଟିକେ କଳା ଜିରା ଫୁଟେଇବା। କଳା ଜିରା ମାଛ ତରକାରୀର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ଆମେ କଳା ଜିରା ଫୁଟିଲା ପରେ ସେ ଯେଉଁ ପେଷ୍ଟ ଆମେ ବାଟିକି ରଖିଥିଲେ, ସେଇଟାକୁ ଦେଇଦେବା ଆଉ ସେ ବ୍ଲେଣ୍ଡିଂ ଜାର୍ରେ ପାଣି ଟିକେ ଦେଇକି ଆଉ ଭଲସେ ଧୋଇ ଦେଇକି ଆମେ ସେ ପାଣିଟାକୁ ପୁଣି କଡ଼େଇରେ ଦେଇଦେବା। ଏଇଠି ଆମେ ଟିକେ ତାକୁ ଭଲସେ ମିଶାଇ ଦେବା। ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେଇଛି, ତାକୁ ଭଲସେ ମିଶାଇ ନେଇଯାଇଛି। ଏଠି ଲୁଣ ଟିକେ ସ୍ୱାଦ ଅନୁସାରେ ଦେଉଛି। ଆମେ ଲୁଣ ମଧ୍ୟ ମସଲା ବାଟିଲା ବେଳେ ଦେଇଛେ, ସେଥିପାଇଁ ଆମେ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ମସଲାକୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ପାଣିଟା ଫୁଟିଲେ ଆମେ ଭଜା ମାଛ ଗୁଡ଼ା ଏମିତି ଗୋଟେ ପରେ ଗୋଟେ ଦେଇଦେବା। ତାପରେ ଆମେ ତାକୁ ବେଶୀ ଫୁଟେଇବାନି। ଏଇଠି ଟିକେ ଫୁଟିଲା ପରେ ଏଇଠି ଦେଖନ୍ତୁ, ମୁଁ ତାର ମସଲା ଯେଉଁ ଝୋଳ ଗୁଡ଼ାକୁ ମୁଁ ଭଲ ଭାବରେ ମାଛ ଉପରେ ଦେଇଦେଇଛି। ମାଛ ବି ଭଲସେ ଫୁଟିଗଲାଣି ମସଲାରେ। ତାପରେ ଏଇଠି ମୁଁ ଏଠି କଞ୍ଚା ଲଙ୍କା ଦୁଇ ତିନିଟାକୁ କାଟିକି ଆଡ଼୍ କରି ନେଇଯାଉଛି। ଏଇଠି ମୋର ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହାକୁ ଗରମ ଗରମ ଭାତ ସହିତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ଆଜି ପାଇଁ ତାହେଲେ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।